ଭଙ୍ଗା ଘରେ କଟୁଛି ତିନି ଭଉଣୀଙ୍କ ଜୀବନ। କେତେବେଳେ ଖାଇବାକୁ ମିଳୁଛି ତ ଆଉ କେତେବେଳେ ଉପାସ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର ସ୍ମାର୍ଟ ସିଟି ରାଉରକେଲାରେ। ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳର ସିଦ୍ଧୋର ନଗର ବସ୍ତିରେ ପଲିଥିନ ତଳେ କାଳତିପାତ କରୁଛନ୍ତି ତିନି ଭଉଣୀ। ପରିବାରର ଆର୍ଥିକ ସ୍ଥିତିକୁ ନେଇ ବାପା ନେଇଥିବା ଋଣକୁ ଶୁଝିପାରି ନାହାନ୍ତି ପରିବାର, ଯାହାକୁ ନେଇ ଦୁଇ ଭଉଣୀ ପାଠପଢ଼ା ଛାଡ଼ି ସୁନା ଦୋକାନ ଏବଂ ପାଉଁରୁଟି ଦୋକାନରେ କାମ କରୁଛନ୍ତି। ଏମିତି କର୍ଜ ଲୋକ ଉଧାରି କରିଥିଲେ, ଆମେ କାମ କରିକି ତାକୁ ସୁଝୁଛୁ ପ୍ଲସ୍ ଘର ଚଳଉଛୁ। ନିବେଦନ ଏଇଆ କରିବୁ କି ଆମର ଘର ନାହିଁ, ଘର ଗୋଟେ କରିଦିଅନ୍ତୁ, ସେଇଆ ସହାୟତା ମାଗିବୁ। ନାଇଁ ନାଇଁ, କେହି ଆମକୁ କିଛି ହେଲ୍ପ କରୁନାହାନ୍ତି, ଖାଲି NGO ଗ୍ରୁପ୍ରୁ ଯେଉଁ ଆସିଥିଲେ ସେ ଭାଇମାନେ ଆମକୁ ରାସନ ଆଉ ଗ୍ୟାସ୍ ଗୋଟେ କରେଇ ଦେଇଥିଲେ। ଚଳୁଛୁ ତ ସେ ଦିଦିମାନେ ଯାହା ଇନକମ୍ କରିକି ଆସୁଛନ୍ତି ସେଥିରୁ ଯାହା ବାକି ଉକି ଅଛି ସେଇଟାକୁ ବି ଦିଆହେଉଛି, ଘରେ ବି ମ୍ୟାନେଜ୍ କରାହେଉଛି। ସେତିକି ଖାଲି ଯାହା ଟଙ୍ଗିକିଆ ଚଳୁଛି କଣ୍ଟ୍ରୋଲ୍ରେ ମିଳୁଛି ବା ସେତିକି। ଅସହାୟ ଭଉଣୀଙ୍କୁ ସରକାରଙ୍କ ତରଫରୁ ସହାୟତା କଥା କହିଲେ କେବଳ ମିଳୁଛି ଟଙ୍କିକିଆ ଚାଉଳ, କିନ୍ତୁ ସରିନି ଅସହାୟଙ୍କ ପରିବାରର ଦୁଃଖ। ବର୍ଷା ହେଲେ ବଢ଼ି ସାପ ବେଙ୍ଗଙ୍କ ଭୟ। କରୋନା କାରଣରୁ ଭଉଣୀ କାର୍ଯ୍ୟ କରୁଥିବା ଦୋକାନ ବର୍ତ୍ତମାନ ବନ୍ଦ ରହିଛି, ଯାହାକୁ ନେଇ ଅନେକ ଦୁଃଖ ଦୁର୍ଦ୍ଦଶାରେ କଟୁଛି ଜୀବନ। କିଛି ସ୍ୱେଚ୍ଛାଚାରୀ ସଂଗଠନ ପକ୍ଷରୁ ରାସନ ସାମଗ୍ରୀ ପରିବାରକୁ ସାହାଯ୍ୟ କରିଥିଲେ, ଏହାସହ ଅନେକ ସମୟରେ ଘରେ ସାପ ପଶି ସାନ ଭଉଣୀଙ୍କୁ କାମୁଡ଼ି ଦେଇଥିବା କହିଛନ୍ତି। ତିନି ଭଉଣୀ ଏବେ ଏଠି ଅଛୁ, ବାବା ମା ଗାଁରେ ଅଛନ୍ତି, ଆମେ ଦି ଭଉଣୀ କାମ କରୁଛୁ ଆଉ ସାନ ଭଉଣୀ ଯିଏ ଘରେ ରହୁଛନ୍ତି। ଘର ଯେହେତୁ ଭଲ ନାହିଁ ନା, କେତେବେଳେ ସାପ ବାହାରୁଛି, କେତେବେଳେ ମତେ ବି ସାପ ଗୋଟେ ଥର ଦୁଇ ଥର କାମୁଡ଼ିଛି। ନାଇଁ, NGO ଗ୍ରୁପ ମାନେ ଭାଇମାନେ ଆସିଥିଲେ ଏବେ ମାସେ ଆଗରୁ, ତାଙ୍କେ କିଛି ରାସନ ଦେଇଥିଲେ ଆଉ ଗୋଟେ ଗ୍ୟାସ୍ ଦେଇଛନ୍ତି ଏବେ। ନାଇଁ, ସରକାର ତରଫରୁ ତ ସେମିତି କିଛି ନାହିଁ, ଖାଲି ରାସନ କାର୍ଡ ଗୋଟେ ଅଛି ଯାହା ଚାଉଳ ଆମକୁ ମିଳୁଛି। ବହୁତ କିଛି ତ ଅସୁବିଧା ଅଛନ୍ତି ଆଉ ଏମିତି ତ ଚଳୁଛନ୍ତି ଆଉ କିଛି ନିବେଦନ କୌଣସି ଘରଟା ଟିକେ ଭଲରେ ହେଇଯାଆନ୍ତି ତାହେଲେ ଭଲରେ ସୁବିଧାରେ ରହନ୍ତି ଆଉ। ବାପା ମା ତ ଗାଁରେ ଅଛନ୍ତି ଆଉ ସେମାନେ ବି ତ ପାରୁନାହାନ୍ତି କାମ ଧାମ କରି। ପଲିଥିନ ତଳେ ବିତୁଛି ଏହି ଅସହାୟ ପରିବାରଙ୍କ ଜୀବନ, ଅନ୍ୟପଟରେ ଏହା କୌଣସି ସ୍ମାର୍ଟ ସିଟି କିମ୍ବା ବ୍ଲକ ଅଧୀନରେ ଆସୁନଥିବାରୁ ରାଜନୈତିକ ନେତା ଏବଂ ପ୍ରଶାସନିକ ଅଧିକାରୀ ହାତ ଟେକି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହି ଗରିବ ଅସହାୟ ପରିବାରଙ୍କୁ କେବେ ମିଳୁଛି ସରକାରୀ ପକ୍ଷରୁ ସହାୟତା ରାଶି। ରାଉରକେଲାରୁ ଶୁଭମ ପ୍ରଧାନ, ଦର୍ଗସ୍ ନ୍ୟୁଜ୍।